ଲଣ୍ଡନର ସାଇନ୍ସ ମ୍ୟୁଜିୟମରେ ନୂଆ କରି ଖୋଲିଥିବା ଆଦାନୀ ଗ୍ରୀନ୍ ଏନର୍ଜି ଗ୍ୟାଲେରୀର ବଡ଼ ସନ୍ଦେଶ। ଜଳବାୟୁ ପରିବର୍ତ୍ତନକୁ ସୀମିତ କରିବା ଲାଗି ତ୍ୱରିତ ଏନର୍ଜି ଟ୍ରାନ୍ଜିସନର ଆବଶ୍ୟକତା ରହିଛି। ଏନର୍ଜି ରିଭଲ୍ୟୁସନ୍ ଦି ଆଦାନୀ ଗ୍ରୀନ୍ ଏନର୍ଜି ଗ୍ୟାଲେରୀରେ ପ୍ରଦର୍ଶିତ ହୋଇଛି ବିଶ୍ୱରେ କିଭଳି ଭାବେ ଆମେ ନିରନ୍ତର ଶକ୍ତିର ଉତ୍ସକୁ ବ୍ୟବହାର କରିବା। ଏଥିପାଇଁ ଆବଶ୍ୟକ ଜ୍ଞାନକୌଶଳକୁ ପ୍ରଦର୍ଶିତ କରାଯାଇଛି। ବିଶ୍ୱରେ କାର୍ବନ ପ୍ରଦୂଷଣ କମ୍ କରିବା ଲାଗି ପୂର୍ବରୁ ଏବଂ ବର୍ତ୍ତମାନ ବ୍ୟବହାର ହେଉଥିବା ଜ୍ଞାନକୌଶଳକୁ ପ୍ରଦର୍ଶିତ କରାଯାଇଛି, ଯାହା ଦର୍ଶକଙ୍କୁ ଅତୀତର ଏନର୍ଜି ଟ୍ରାନ୍ଜିସନ୍ ଏବଂ ଭବିଷ୍ୟତ ସମ୍ଭାବନା ସମ୍ପର୍କରେ ସୂଚନା ଦେଉଛି। ଏଥିପାଇଁ ଆମର ଭୂମିକା କ'ଣ ହେବା ଉଚିତ ତାହା ମଧ୍ୟ ଗ୍ୟାଲେରୀରେ ପ୍ରଦର୍ଶିତ ହୋଇଛି। ଅତୀତ ବର୍ତ୍ତମାନ ଭବିଷ୍ୟତ, ଯାହା ମଣିଷର ଭାବନା ଆଧାରିତ। ଭବିଷ୍ୟତ ଶକ୍ତିର ଉତ୍ସ କ'ଣ ହେବ ତାହା ମଣିଷ ହିଁ ନିର୍ଦ୍ଧାରିତ କରିଥାଏ। ଆଦାନୀ ଗ୍ରୀନ୍ ଏନର୍ଜି ଗ୍ୟାଲେରୀ ଏହି ତିନି ବିଭାଗରେ ମନୁଷ୍ୟର ପରିକଳ୍ପନାକୁ ତର୍ଜମା କରି ଜଳବାୟୁ ପରିବର୍ତ୍ତନକୁ ନେଇ ଭବିଷ୍ୟତ କ'ଣ ହେବ ଏବଂ ତାକୁ ନେଇ ଚ୍ୟାଲେଞ୍ଜ କ'ଣ ରହିଛି ତାହା ପ୍ରଦର୍ଶିତ କରାଯାଇଛି। ଗ୍ୟାଲେରୀ ମଧ୍ୟଭାଗରେ ଏକ ସଚଳ ମୂର୍ତ୍ତି ରଖାଯାଇଛି, ଯାହା ପ୍ରକୃତିର ଶକ୍ତିକୁ ଦର୍ଶାଉଛି ଆଉ ଏହା ଜ୍ଞାନକୌଶଳର ପରିବର୍ତ୍ତନକୁ ଦର୍ଶାଇଥାଏ। ଏନର୍ଜି ଟ୍ରାନ୍ଜିସନ୍ ପାଇଁ ଦରକାର କମ୍ କାର୍ବନ ପ୍ରଦୂଷଣଯୁକ୍ତ ରିନ୍ୟୁବଲ୍ ଏନର୍ଜି, ଯାହା ହାଇଡ୍ରୋଜେନ୍, ନ୍ୟୁକ୍ଲିୟର୍, ସୋଲାର ଓ ୱିଣ୍ଡରୁ ମିଳିଥାଏ। ତେବେ କମ୍ କାର୍ବନ ପ୍ରଦୂଷଣଯୁକ୍ତ ଶକ୍ତି ପାଇଁ ଦରକାର ଜ୍ଞାନକୌଶଳ ପୂର୍ବରୁ ରହିଛି, ଯେମିତିକି 7 meter ଲମ୍ବ ଟାଇଡାଲ୍ ଟର୍ବାଇନ୍, ଯାହାକୁ ନିର୍ମାଣ କରିଛି ସ୍କଟଲାଣ୍ଡର ରିନ୍ୟୁବଲ୍ ଏନର୍ଜି କମ୍ପାନୀ ଅର୍ବିଟାଲ ମେରାଇନ୍ ପାୱାର ଏବଂ ପ୍ରଥମ ଇଲେକ୍ଟ୍ରିକ୍ ଟ୍ୟାକ୍ସି ଦି ବର୍ସେକ୍ୟା, ଯାହା 1897 ଲଣ୍ଡନରେ ଚାଲି ଆସୁଛି। ଇଲେକ୍ଟ୍ରିଫିକେସନକୁ ନେଇଥିବା ଚ୍ୟାଲେଞ୍ଜ, ବିଦ୍ୟୁତ୍ ସଂରକ୍ଷଣ, ଯୋଗାଣ ଏବଂ ଆବଶ୍ୟକତା ସମ୍ପର୍କରେ ଦର୍ଶକଙ୍କୁ ସୂଚନା ଦେଉଛି ଏହି ଗ୍ୟାଲେରୀ। ଏନେଇ କିଛି ମଡେଲ ମଧ୍ୟ ପ୍ରଦର୍ଶିତ ହୋଇଛି ଯେ କେମିତି ବିଦ୍ୟୁତ୍ ଶକ୍ତିର ଉତ୍ପାଦନ ଏବଂ ଆବଣ୍ଟନ ହୋଇପାରିବ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ସାଗର ଆଦାନୀ କହିଛନ୍ତି, ବିଶ୍ୱର ଅନ୍ୟତମ ବୃହତ୍ ରିନ୍ୟୁବଲ୍ ଏନର୍ଜି କମ୍ପାନୀ ଭାବରେ ଜଳବାୟୁ ପରିବର୍ତ୍ତନ ବିରୋଧରେ ଲଢ଼ିବା ପାଇଁ ସଚେତନତା ଠାରୁ ଆଉ ବଡ଼ ସମ୍ବଳ ନାହିଁ। ଭବିଷ୍ୟତ ଲାଗି ସ୍ୱଚ୍ଛ ଇନ୍ଧନ ଏବଂ ବିଶ୍ୱକୁ କାର୍ବନ ପ୍ରଦୂଷଣ ମୁକ୍ତ କରିବାକୁ ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରିବା ଏହି ଗ୍ୟାଲେରୀର ମୁଖ୍ୟ ଉଦ୍ଦେଶ୍ୟ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଭାରତର ସର୍ବବୃହତ ରିନ୍ୟୁବଲ୍ ଏନର୍ଜି କମ୍ପାନୀ। ବର୍ତ୍ତମାନ 9.5 gigawatt ରିନ୍ୟୁବଲ୍ ପୋର୍ଟଫୋଲିଓ ପରିଚାଳନା କରୁଥିବା ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଆଗାମୀ କିଛି ବର୍ଷରେ 21.8 gigawatt ବିଜୁଳି ଉତ୍ପାଦନ ଲକ୍ଷ୍ୟ ରଖିଛି। ଦେଶର 12 ରାଜ୍ୟରେ କାମ କରୁଛି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।